ଓଡ଼ିଆ ଭାଷାର ବୈଶିଷ୍ଟ୍ୟ ଓ ସ୍ୱରୂପ। ପୃଥିବୀରେ ଯେତେ ଭାଷା ବ୍ୟବହୃତ ହୋଇଥାଏ ସବୁ ଭାଷାର କିଛି ନା କିଛି ବୈଶିଷ୍ଟ୍ୟ ଥାଏ ବୋଲି ତାହା ଅନ୍ୟ ଭାଷାଠାରୁ ସ୍ୱତନ୍ତ୍ର ଭାବେ ଚିହ୍ନଟ କରାଯାଏ। ଆମ ଭାଷା ଓଡ଼ିଆର ଯେମିତି କିଛି ସ୍ୱତନ୍ତ୍ର ଲକ୍ଷଣ ଅଛି ଯାହାକୁ ଆଧାର କରି ଆମେ ସ୍ୱତନ୍ତ୍ର ବୋଲି ପରିଚୟ ଦେଇଥାଉ। ଏଥିମଧ୍ୟରୁ କେତୋଟି ସାଧାରଣ ତଥା ସ୍ପଷ୍ଟ ବାରି ପଡ଼ୁଥିବା ବୈଶିଷ୍ଟ୍ୟ ସମ୍ପର୍କରେ ଆମେ ଜାଣିଦେବା ଆଜି। ଓଡ଼ିଆ ଭାଷାର ଲକ୍ଷଣ ଦୃଷ୍ଟିରୁ ବଙ୍ଗଳା, ଅହମିଆ, ମରାଠୀ, ଗୁଜୁରାଟୀ ଇତ୍ୟାଦି ଉତ୍ତର ଭାରତର ଅନ୍ୟ ଭାଷା ସହ ଏହାର ନିବିଡ଼ ସମ୍ପର୍କ ରହିଛି। ଦକ୍ଷିଣର ତେଲୁଗୁ, ତାମିଲ ପ୍ରଭୃତି ଦ୍ରାବିଡ଼ ଭାଷା ଓ ଓଡ଼ିଶାର ଆଦିବାସୀ ଭାଷାମାନଙ୍କ ଠାରୁ ଅନେକ ଶବ୍ଦ ଓଡ଼ିଆ ଭାଷାରେ ଥିଲେ ମଧ୍ୟ ଏସବୁ ଭାଷା ସହ ସମ୍ପର୍କ ସେପରି ନିବିଡ଼ ନୁହେଁ। ତଥାପି ସ୍ୱରୂପ ଦୃଷ୍ଟିରୁ ପ୍ରାୟ ସମାନ ହେଲେ ମଧ୍ୟ ଉତ୍ତର ଭାରତର ଅନ୍ୟ ଭାଷାଙ୍କ ଠାରୁ ଓଡ଼ିଆ ଭାଷାର ସ୍ୱତନ୍ତ୍ର ସ୍ପଷ୍ଟ। ଉତ୍ତର ଭାରତ କହିବାକୁ ଗଲେ ଆମେ ଯେଉଁ ଉତ୍ତର ସାଇଡ଼ରେ ଦେଖିବା ସେପଟେ ଆସାମର ଅହମିଆ ଭାଷା, ପଶ୍ଚିମବଙ୍ଗର ବଙ୍ଗଳା ଭାଷା, ହିନ୍ଦୀ ଭାଷାକୁ ଆମେ ମଧ୍ୟ ଦେଖିପାରିବା, ମରାଠୀ ଭାଷା ହେଲା, ଗୁଜୁରାଟୀ ଭାଷା। କିନ୍ତୁ ଓଡ଼ିଆ ଭାଷାର ଶବ୍ଦମାନଙ୍କର ଉଚ୍ଚାରଣ ସ୍ୱରାନ୍ତ। ଓଡ଼ିଆ ଭାଷା ଉଚ୍ଚାରଣ କେମିତି ନା ସ୍ୱର ଅନ୍ତ ହେବ। ଆମେ ଯାଉଛୁ, ଖାଉଛୁ, ଯିବି ଇତ୍ୟାଦି ଇତ୍ୟାଦି ଅନ୍ତ ଘଟୁଛି ସ୍ୱରରେ, ବୁଝିହେଉଛି। ତେଣୁ ଉତ୍ତର ଭାରତରେ ବ୍ୟବହୃତ ସମଗୋଷ୍ଠୀର ଅନ୍ୟ ଭାଷାର ଶବ୍ଦ ଶେଷରେ ବ୍ୟଞ୍ଜନ ବର୍ଣ୍ଣ ସହ ଉଚ୍ଚାରିତ ହୁଏ ନାହିଁ। ଯେମିତି ରାମ, ଆମେ ରାମ, ଗୋପାଳ, ଆମେ ଗୋପାଳ। କିନ୍ତୁ ଓଡ଼ିଆ ଭାଷାରେ ରାମ, ଗୋପାଳ ଇତ୍ୟାଦି ଶବ୍ଦ ଶେଷରେ ଉଚ୍ଚାରିତ ହେଉଛି। ତେଣୁ ସ୍ୱରବର୍ଣ୍ଣ ରୁ ଅନ୍ୟ ସମଗୋଷ୍ଠୀ ଭାଷାରେ ରି ପରି ଉଚ୍ଚାରିତ ହୁଏ, ଯଥା ଋଷି, କୃଷ୍ଣା। କିନ୍ତୁ ଆମ ଓଡ଼ିଆ ଭାଷାରେ କ'ଣ ରୁ ପରି ଉଚ୍ଚାରିତ ହୁଏ, ଯଥା ଋଷି, କୃଷ୍ଣ, ବୁଝିହେଉଛି। ତେଣୁ ବ୍ୟଞ୍ଜନ ବର୍ଣ୍ଣମାଳାର ଅପର୍ଯ୍ୟ ଜ, ଯାହାକୁ ଅନ୍ତସ୍ଥ ଜ ବୋଲି ଆମେ କୁହାଯାଏ, ଏହା ସମଗୋଷ୍ଠୀ ଅନ୍ୟ କୌଣସି ଭାଷାରେ ନାହିଁ। ଓଡ଼ିଆ ଭାଷାରେ ୟ ବଦଳରେ ଏହି ଜର ବ୍ୟବହାର କେତେକ ସ୍ଥଳରେ ହୋଇଥାଏ, ଯଥା ଯମକୁ ଆମେ ୟମ, ସୂର୍ଯ୍ୟ, ସୂର୍ଯ୍ୟ, ସହାୟ, ସାହାଯ୍ୟ ଏପରି ବ୍ୟବହାର ସବୁ ସ୍ଥାନରେ ହୁଏ ନାହିଁ। ଯଥା ଦୟା, ଲୟ, ବାୟୁ। ଏ ଲକ୍ଷଣଟି ଓଡ଼ିଆ ଭାଷାର ଏକ ନିଜସ୍ୱ ବୈଶିଷ୍ଟ୍ୟ, ସ୍ୱତନ୍ତ୍ର ବୈଶିଷ୍ଟ୍ୟ। ତେଣୁ ଉତ୍ତର ଭାରତର ଅନ୍ୟ ଭାଷା ଯେଉଁଗୁଡ଼ିକ ସହ ଓଡ଼ିଆ ଭାଷାର ନିବିଡ଼ ସମ୍ପର୍କ ରହିଛି ସେସବୁର ଲିପି ଉପର ଭାଗ ଏକ ସରଳ ରେଖା ବା ସିଧା ଥିବା ବେଳେ ଓଡ଼ିଆ ଲିପିର ଉପର ଭାଗ ଗୋଲାକୃତ। ତୁମେ ଜାଣିଛ ହିନ୍ଦୀରେ ଉପର ଗାର ଦେଉଛ, ବଙ୍ଗଳା, ଅହମିଆ ସବୁଥିରେ ଉପରେ ଗୋଟେ ସରଳ ରେଖା ଥାଏ, କିନ୍ତୁ ଓଡ଼ିଆରେ କ'ଣ ଉପର ଭାଗ ଗୋଲାକୃତ। ସଂସ୍କୃତ ଦେବନାଗରୀ ଲିପିର କ ଓ ଓଡ଼ିଆ କର ଉଦାହରଣ ନିଆଯାଇପାରେ। ସେହିପରି ଅନେକ ଉଦାହରଣ ମଧ୍ୟ ଆମେ ଦେଖିପାରିବା। ଉଚ୍ଚାରଣ, ଲିଖନ ପଦ୍ଧତି, ଶବ୍ଦ, ବାକ୍ୟ ଆଦିକୁ ନେଇ ଓଡ଼ିଆ ଭାଷାର ବହୁ ସ୍ୱାତନ୍ତ୍ର୍ୟ ରହିଛି। ସଂକ୍ଷେପରେ ଏତିକି ଜାଣିବା ଯେ ଅନ୍ୟ ଭାଷାମାନଙ୍କ ଠାରୁ ନିଜର ଭିନ୍ନ ଲକ୍ଷଣ ଥିବାରୁ ଓଡ଼ିଆ ଭାଷା ଏକ ସ୍ୱୟଂ ସମ୍ପୂର୍ଣ୍ଣ, ସମୃଦ୍ଧ, ସ୍ୱତନ୍ତ୍ର ଭାଷା। ଏହାର ପ୍ରାଚୀନତା, ସ୍ୱାତନ୍ତ୍ର୍ୟକୁ ଆଧାର କରି ଭାରତ ସରକାର ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷା ଭାବେ ମାନ୍ୟତା ପ୍ରଦାନ କରିଛନ୍ତି, ବୁଝିହେଉଛି। ତେଣୁ ଓଡ଼ିଆ ଭାଷାର ସମୃଦ୍ଧ ଶବ୍ଦ ଭଣ୍ଡାର ଓ ସ୍ପଷ୍ଟ ଭାବ ପ୍ରକାଶର କ୍ଷମତା ହେତୁ ଆଜି ସମଗ୍ର ପୃଥିବୀରେ ମଣିଷ ଅର୍ଜନ କରିଥିବା ଜ୍ଞାନ ବିଜ୍ଞାନକୁ ଏହା ମାଧ୍ୟମରେ ପ୍ରକାଶ କରାଯାଇପାରିବ, ହଁ କି ନା? ତେଣୁ ଇଏ ହେଉଥିଲା କ'ଣ ନା ଆମ ଭାଷାର ବୈଶିଷ୍ଟ୍ୟ ସବୁ। ତୁମମାନେ ଏକୁ ନୋଟ୍ କରିଦେବ ସବୁ, ବୁଝିକି ଶୁଣ, ମନ ଦେଇକି ଶୁଣିବ ଏବଂ ନୋଟ୍ କରିଦେବ, ବୁଝିହେଉଛି।